बाछल्य ममतारे बंधा पड़ी माँ नवजातक को छाड़ी ना आगुक जाई ना पछरे छाड़ी दे पारुची स्नेहर बंधन। कटक जिला आठगड़ बन्यांचल अन्य साथी मानक सह बुलाबुली बेले एई स्थानरे ही एक छुआ को जन्म देथिला एई विशालकाय हाथी आउ तापरे छुआ बिना जंगल भितर को जीवा को नाराज। एपटे साथी को एमिती अवस्था रे एकला छाड़ी जाउनांती पलरे थिबा 20 रु अधिक हाथी। तेबे एई स्थानटी 55 नंबर जातीय राजपथर अति निकटरे होइतिबारु जातायात लागि भयभीत होउछंती यात्री। ଛୁଆଟି ବହୁତ ସୁସ୍ଥ ଅଛି ଭଲ ଅଛି ତାକୁ ଆମେ ନିରୀକ୍ଷଣ କରିଛୁ ସେ ଦଳ ସହିତ ଯାଉଛି ଯୋଉଟାକି ଆମ ଷ୍ଟାଫ ମାନେ ପୁରା ତାକୁ ନିରୀକ୍ଷଣ କରିଛୁ। ଗୋଟେ ହାତୀ ଛୁଆ ଦେଇଛି ତାପରେ ରୋଡକୁ ଆସିକି ବି ହାତୀ ଉଠି ଆସିଥିଲେ ଗାଁ ଲୋକ ବି ଗାଁ ରାସ୍ତାରେ ଭାରି ଭୟଭୀତରେ ଯାଉଛନ୍ତି ରୋଡରେ ଲୋକ ବି ଯେତେବେଳେ ସାଇକେଲ ହଉ ଗାଡ଼ି ନେଇକି ହଉ ବହୁତ ଭୟଭୀତରେ ଯାଉଛନ୍ତି। ଏପଟେ ଛୁଆ ପାଇଁ ହାତୀ ପଲ ଜାଗା ଛାଡ଼ୁ ନଥିବାରୁ ବଢ଼ିଯାଇଛି ଆଖପାଖ ଚାଷୀଙ୍କ ଦୁଃଖ। ପାଖରେ ଥିବା ଧାନକ୍ଷେତ ଓ ଅନ୍ୟ ଫସଲକୁ ଦଳି ଚକଟି ନଷ୍ଟ କରିଦେଇଛନ୍ତି ହାତୀପଲ। ଏବେ ଏବେ ରୁଆ ସରିଥିବା ଧାନକ୍ଷେତର ସବୁଜ ରଙ୍ଗ ଧାରଣ ପୂର୍ବରୁ ହାତୀଙ୍କ ପାଦ ତଳେ ଚକଟି ହୋଇଯାଉଥିବାରୁ ମୁଣ୍ଡରେ ଏବେ ହାତ ଦେଇ ବସିଛନ୍ତି ଅଞ୍ଚଳର ବହୁ ଚାଷୀ। 3 ଏକରରୁ ଟୋଟାଲ ହାତୀ ସବୁଯାକ ରାତି 2ଟାରେ ଆସି ସବୁଯାକ ଚୁନମାର୍କ କରିଦେଇଛନ୍ତି। ହିରୋ ଯେତିକି ଭଙ୍ଗା ହେଇଛି ପାଖାପାଖି 10,000 ଟଙ୍କାରେ ହିରୋ ବି ଖର୍ଚ୍ଚ କଲେ ବି ଆମ ପିଲା ଛୁଆ ଜଣ ଛତ୍ରରେ ଗଲେ ପୁରା ନଷ୍ଟ କରିଦେଇଛି ପୁରା ଆଜ୍ଞା ନଷ୍ଟ ଖାଉଛନ୍ତି। ମାନେ ଏମିତି ଖାଉଛନ୍ତି ଯେ ମାନେ ମଣିଷ ଧୈର୍ଯ୍ୟ ଧରିପାରୁନାହାନ୍ତି। ଏବେ ବି ଲୋକ ବିଲରେ ସେ ଗଛ ବି ଉଠାଇ ପାରୁନାହାନ୍ତି ମାନେ ଟୋଟାଲି ସେ ଗଛ ବି ଉଠିବନି ଆଉ ମାନେ ଯେଉଁ ଭଳିଆ ହେଇଛି ମାନେ ଯିଏ ବି ଦେଖିବେ ଆସିକି ମୁଣ୍ଡରେ ମୁଣ୍ଡ ବାଡ଼େଇଦେବ ମାନେ ମାନେ ଯେଉଁ ଭଳିଆ ପରିସ୍ଥିତି ହେଇଛି। କପୁର ସିଂ ଠାରେ ମେଳି କରିଥିବା ଏହି ହାତୀପଲ କାଳେ ଆଉ କିଛି ଧନଜୀବନ ହାନି କରିବେ ସେଥିପାଇଁ ଖୁଣ୍ଟୁଡ଼ି ରେଞ୍ଜର ବନ କର୍ମଚାରୀମାନେ ହାତୀପଲ ଯିବା ଯାଏ 24 ଘଣ୍ଟିଆ ପହରା ଦେଉଛନ୍ତି। ଆଠଗଡ଼ରୁ ନୀଳକଣ୍ଠ ଦୋରା ଓ ଭୁବନେଶ୍ୱର ଅରିନ୍ଦମ ଦାସଙ୍କ ରିପୋର୍ଟ ଓଟିଭି।